ମା ଦଣ୍ଡକାଳୀଙ୍କ ମେରୁ ଯାତ୍ରାରେ ବି ହୁଏ ଏମିତି? ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଆମେ ମେରୁ ଯାତ୍ରା ବୁଲାଇ ନେବୁ। ଆମେମାନେ ତିନି ଜଣ ରେଡ଼ି ହୋଇକିନା ମେରୁ ଯାତ୍ରା ଦେଖିବା ପାଇଁ ଚାଲି ଯାଇଥିଲୁ। ଆମର ଧୂଳି ଦଣ୍ଡ ମଧ୍ୟ ଷ୍ଟାର୍ଟ ହୋଇଯାଇଥିଲା। ଦେଖିପାରୁଥିବେ ଏଠି କେତେ ସାରା ଲୋକ ଧୂଳି ଦଣ୍ଡ ଦେଖୁଛନ୍ତି। ଆମ ତିନି ଜଣଙ୍କ ପାଇଁ ଜାଗା ନଥିବାରୁ ଆମେ ଏଇଠି ବସିକି ପଥର ଉପରେ ଠିଆ ହେଇକିନା ଦଣ୍ଡଯାତ୍ରା ଦେଖୁଥିଲୁ। ସେମାନେ ତାଙ୍କର ରିଚୁଆଲ୍ସ ପୂରଣ କରୁଥିଲେ ଏବଂ ଆମେ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲୁ। ଆଉ ତାପରେ ତାଙ୍କର ଗୋଟେ ମଧ୍ୟ ରିଚୁଆଲ୍ସ ଥିଲା, କଣ୍ଟାରେ ଗଡ଼ିବେ। ସେମାନେ କଣ୍ଟାରେ ଗଡ଼ିକିନା ନିଜର ଭକ୍ତିର ପରୀକ୍ଷା ଦେଇଥିଲେ। ଯେହେତୁ ଏହା ଭକ୍ତିର ପୂଜା ଅଟେ, ସମସ୍ତେ ଦଣ୍ଡ ଲୋକମାନେ ବହୁତ ଭଲ ଭାବରେ ନିଜ ଭକ୍ତିର ପରୀକ୍ଷା ଦେଇଥିଲେ ଏବଂ ଗୋଟେ ମଟକା ଫୋଡ଼ା ରିଚୁଆଲ୍ସ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ତାପରେ ଆମର ଝାମୁ ଯାତ୍ରା ଷ୍ଟାର୍ଟ ହୋଇଯାଇଥିଲା। ଭଗବାନ ପୂଜା ହେଇକିନା ଆସି ସାରିବା ପରେ ସେଇ ଝାମୁ ଯାତ୍ରାରେ ମଧ୍ୟ ପୂଜା ହୋଇଥିଲେ। ତାପରେ ଝାମୁ ଯାତ୍ରା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଠି ଡୁଡୁ କେତେ ନିରୀହ ମୁହଁରେ ବସିଛି। ତାପରେ ତାଙ୍କର ମଧ୍ୟ ଆହୁରି ମନ୍ଦିର ପାଖରେ ବହୁତ ରିଚୁଆଲ୍ସ ମଧ୍ୟ ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ କଲେ। ଏଠି ଦେଖିପାରୁଥିବେ ସେମାନଙ୍କ ରିଚୁଆଲ୍ସ ଅନୁସାରେ ସବୁ କାର୍ଯ୍ୟ କରୁଛନ୍ତି। ତାପରେ ଏଠି ଦେଖିପାରୁଥିବେ ଯେଉଁ ଆମ୍ବ ଓହଳା ହେଇଛି, ତାହାକୁ ନେବା ପାଇଁ କେତେ ଲୋକ ଅନେଇଛନ୍ତି। ଆମେ ଦୁଇ ଜଣ ବି ଅନେଇଥିଲୁ। ଏଠି ଆମ୍ବ ଫୋପଡ଼ା ହେଲା। ରହିଲୁ, ନମସ୍କାର।